ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଏବଂ ଏହାର ଲାର୍ଜେଷ୍ଟ ସିଟି ଭୁବନେଶ୍ୱର। ପପୁଲେସନ୍ ବା ଜନସଂଖ୍ୟା ହେଉଛି 4,19,74,218। ଏହାର ଘନତ୍ୱ 270 ପର୍ କିଲୋମିଟର। କ୍ଷେତ୍ରଫଳ 1,55,707 କିଲୋମିଟର ସ୍କୋୟାର। ଜିଲ୍ଲା 30ଟି। ଅଫିସିଆଲ ଲାଙ୍ଗୁଏଜ ଏହାର ଓଡ଼ିଆ ଏବଂ ଏହା 26 ଜାନୁଆରୀ 1950ରେ ଗଠିତ ହୋଇଥିଲା। ଏବେ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବିଷୟରେ ଜାଣିବା। ଓଡ଼ିଶାର ରାଜ୍ୟପାଳ ହେଉଛନ୍ତି ଗଣେଶୀ ଲାଲ ଏବଂ ଏହାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ବିଧାନମଣ୍ଡଳରେ ଏହାର କେବଳ ଗୋଟିଏ ସଭା ଅଛି, ଯେଉଁଟାକି ବିଧାନସଭା, ଏବଂ 147ଟି ସିଟ୍। ଭାରତୀୟ ସଂସଦ ରାଜ୍ୟସଭା ପାଇଁ ଏହାର 10ଟି ସିଟ୍ ଏବଂ ଲୋକସଭା ପାଇଁ 20ଟି ସିଟ୍। ଆମେ ଓଡ଼ିଶାର ଅବସ୍ଥିତି ସମ୍ପର୍କରେ ଜାଣିବୁ। ଓଡ଼ିଶାର ଉତ୍ତରରେ ରହିଛି ଝାଡ଼ଖଣ୍ଡ, ଉତ୍ତର ପୂର୍ବରେ ରହିଛି ୱେଷ୍ଟ ବେଙ୍ଗଲ ଏବଂ ଦକ୍ଷିଣରେ ରହିଛି ଆନ୍ଧ୍ରପ୍ରଦେଶ ଓ ପଶ୍ଚିମରେ ରହିଛି ଛତିଶଗଡ଼। ଏହାର ପୂର୍ବରେ ରହିଛି ବଙ୍ଗୋପସାଗର ବା ବେ ଅଫ୍ ବେଙ୍ଗଲ। ଏବେ ଆମେ ଜାଣିବା ଓଡ଼ିଶାର national animal, bird, flower, tree ଏବଂ ଡ୍ୟାନ୍ସ ବିଷୟରେ। ଓଡ଼ିଶାର ନ୍ୟାସନାଲ୍ ଆନିମାଲ୍ ହେଉଛି ସମ୍ବର। ନ୍ୟାସନାଲ୍ ବାର୍ଡ଼ ହେଉଛି ଇଣ୍ଡିଆନ୍ ରୋଲର ବା ନୀଳକଣ୍ଠ ପକ୍ଷୀ ଏବଂ ନ୍ୟାସନାଲ୍ ଫ୍ଲାୱାର ହେଉଛି ଅଶୋକ ଫୁଲ। ନ୍ୟାସନାଲ୍ ଟ୍ରି ହେଉଛି ସାକ୍ରେଡ୍ ଫିଗ୍ ବା ଅଶ୍ୱତ୍ଥ ଗଛ ଏବଂ ନ୍ୟାସନାଲ୍ ଡ୍ୟାନ୍ସ ହେଉଛି ଓଡ଼ିଶୀ। ଏବେ ଆମେ ଓଡ଼ିଶା ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜାଣିବା, ଯେମିତିକି ଓଡ଼ିଶା ରାଜ୍ୟର ସ୍ଥାପନା 1 ଏପ୍ରିଲ 1936ରେ ହେଇଥିଲା। ସେଇଥିପାଇଁ 1 ଏପ୍ରିଲକୁ ଉତ୍କଳ ଦିବସ ରୂପେ ପାଳନ କରାଯାଏ। କ୍ଷେତ୍ରଫଳ ଅନୁସାରେ ଓଡ଼ିଶା ଭାରତର ନବମ ସ୍ଥାନରେ ଅଛି ଏବଂ ଜନସଂଖ୍ୟା ଅନୁସାରେ 11ତମ ବୃହତ୍ ରାଜ୍ୟ ଓଡ଼ିଶା ଅଟେ। 1672 ମିଟର ଉଚ୍ଚ ଦେଓମାଳି ପର୍ବତ ଓଡ଼ିଶାର ସର୍ବୋଚ୍ଚ ପର୍ବତ ଅଟେ। ସମ୍ବଲପୁରରେ ଅବସ୍ଥିତ ହୀରାକୁଦ ନଦୀବନ୍ଧ ବିଶ୍ୱର ସବୁଠାରୁ ଲମ୍ବା ମାଟିବନ୍ଧ ଅଟେ। 1 ଅକ୍ଟୋବର 1999ରେ ତୀବ୍ର ଘୂର୍ଣ୍ଣିଝଡ଼ ହୋଇଥିଲା। ଓଡ଼ିଶାରେ ସାଧାରଣତଃ ଘୂର୍ଣ୍ଣିଝଡ଼ ହୋଇଥାଏ। ମାତ୍ର 1999 ମସିହାରେ ହୋଇଥିବା ଘୂର୍ଣ୍ଣିଝଡ଼, ଯେଉଁଟାକି ଆମେ ମହାବାତ୍ୟା ନାମରେ ସମସ୍ତେ ଜାଣିଛୁ, ସେଇ ମହାବାତ୍ୟାରେ ସବୁଠାରୁ ଅଧିକ କ୍ଷୟକ୍ଷତି ଘଟିଥିଲା। ପାଖାପାଖି 10,000 ଲୋକ ମୃତ ହୋଇଥିଲେ। Aluminium city of Odisha Angul, handloom city Sambalpur, cultural capital Sambalpur, silver city Cuttack, diamond city Sambalpur, spiritual capital Puri, silk city Berhampur, steel city Rourkela, industrial capital Rourkela.